ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲ ଏକ ଧମାକଦାର ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଧିଆ ଯେତେବେଳେ ଆୟନକୁ ଜଣାଉଥିବେ କି ଆମ ରିୟାକୁ ଆକ୍ରମଣ କରିଥିବା ଲୋକ ଆଉ କେହି ବି ନୁହେଁ, ସେ ହଉଛନ୍ତି ସୋନା। ଏହାପରେ ଏପଟେ ଆପଣମାନେ ଦେଖିବାକୁ ପାଇବେ ଯେ ଡାକ୍ତର ସୋନାଙ୍କର ଚେକଅପ୍ କରିକି ବାହାରକୁ ଆସିବେ ଆଉ ସେ କହିବେ କି ଆପଣମାନଙ୍କର ଚିନ୍ତା କରିବାର ବିଷୟ ନୁହେଁ, ଏ ହେଉଛି ଆପଣମାନଙ୍କର ଖୁସି ହେବାର ବିଷୟ, କାହିଁକି ନା ସୋନା ଏବେ ମା ହେବାକୁ ଯାଉଛନ୍ତି ଆଉ ସେ ଗର୍ଭବତୀ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଦିଆ ଆଉ ଆୟନ ବେଶୀ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏହାପରେ ଆପଣମାନେ ଦେଖିବାକୁ ପାଇବେ ଯେ ସୋନା ଯେତେବେଳେ ତାଙ୍କ ରୁମରେ ଶୋଇଥିବେ ତ ଦିଆ ତାଙ୍କ ରୁମକୁ ଯାଇଥିବେ ତାଙ୍କ ଡ୍ର ଚେକ୍ କରିବା ପାଇଁ, ତ ସେଇ ସମୟରେ ସୋନା ଉଠିଯିବେ ଆଉ ସେ ଦିଆଙ୍କୁ କହିବେ କି କଣ ଦିଆ, ତୁ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛୁ? ଏହାପରେ ଦିଆ କହିବେ କି ବରୁଣଙ୍କର ପ୍ରକୃତ ଅପରାଧୀ ଯେ ସିଏ ଏବେ ଜେଲରେ ଅଛନ୍ତି, କିନ୍ତୁ ତମ ଦୁଃଖ ଏବେ ପାଗଳାମିରେ ପହଞ୍ଚିଗଲାଣି ଆଉ ସେ ପାଗଳାମି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡିବ। ଏହାପରେ ସୋନା କହିବେ କି ହଁ ଠିକ ଅଛି, ନେ ସେଇ ପ୍ରମାଣ ନେଇଯାଉ, ସମସ୍ତଙ୍କୁ ଦେଖେଇ ଦେ, ସମସ୍ତଙ୍କୁ କହିଦେ ଯେ ମୁଁ ଏବେ କଣ ସବୁ କରୁଛି। ହଁ ଦର୍ଶକ ବନ୍ଧୁ, ସୋନା ଏହା କହିସାରିଲା ପରେ ଦିଆ ରାଗିକି ସେଠାରୁ ପଳେଇ ଯାଉଥିବେ। ଏହାପରେ ସୋନା ପୁଣି ପଛରୁ ଡାକିବେ, କହିବେ କି ଦିଆ, ଏ ପ୍ରମାଣ ଥରେ ଆଖି ପକେଇ ଦେଇକି ଯାଏ। ତ ଦିଆ ପୁଣି ଫେରିକି ଆସିକି ସତରେ ସେ ପ୍ରମାଣକୁ ଦେଖିବେ ଆଉ ଯେତେବେଳେ ଦେଖିବେ ଯେ ସେ ସତରେ ଜାଣିବେ ଯେ ସେଟା ପଜିଟିଭ ଥିବ ଆଉ ସୋନା ସତରେ ମା ହେବାକୁ ଯାଉଛନ୍ତି। ଏ କଥା ଦେଖିକି ଦିଆ ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ କି ଏଇଟା ତ ପଜିଟିଭ ଅଛି, ତ ତମେ କଣ ସତରେ ମା ହେବାକୁ ଯାଉଛ? ତ ସୋନା କହିବେ କି ସତରେ କି ମିଛରେ ସେ କଥା ତ ତୁ ହିଁ ବାହାର କରିବୁ। ଏହାପରେ ଦିଆ ସେଠାରୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ସୋନା ମା ହେବାକୁ ଯାଉଛନ୍ତି ନା ତାଙ୍କର ଏଇଟା ଗୋଟେ ଚାଲ ଯୋଉଟା କି ସେ ଦିଆଙ୍କୁ ଫସେଇବାକୁ ଚାହୁଁଛନ୍ତି ଆଉ ସମସ୍ତଙ୍କ ଆଗରେ ସେ ଏମିତି ନାଟକ କରିକି ସବୁ କିଛି ବର୍ବାଦ କରିଦେବାକୁ ଚାହୁଁଛନ୍ତି? ଆପଣମାନଙ୍କୁ କଣ ଲାଗୁଛି, ସୋନା ପ୍ରକୃତିରେ କଣ ମା ହେବାକୁ ଯାଉଛନ୍ତି ନା ସିଏ ସେଇ ଡାକ୍ତରଙ୍କୁ କିଣି ନେଇଛନ୍ତି ଆଉ ସେ ଡାକ୍ତରଙ୍କ ଦ୍ୱାରା ମିଛ କହିଛନ୍ତି, ଏସବୁ ତାଙ୍କର ଗୋଟେ ଚାଲ? ଆପଣମାନଙ୍କୁ ଯାହା ଲାଗୁଛି ସେ କଥା ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଭିଡିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ସବୁଦିନର ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ।